हेलो फ्रेंड्स, वेलकम बैक टू माय यूट्यूब चैनल। आज आम बनाइबा देसी कुकुड़ा। ଏବେ ଆମେ ସେଥିରେ କିଛି କଟା ହୋଇଥିବା ଆଳୁକୁ ମଧ୍ୟ ପକାଇବା ଏବଂ ସେଥିରେ ଏବେ ଆମେ ମାଂସକୁ ମଧ୍ୟ ପକାଇବା। ଏହିପରି ଭାବରେ ଆମେ ମାଂସକୁ ଓଲଟପାଲଟ କରି କିଛି ସମୟ ପାଇଁ କଷିବା। ଏଠାରେ ଆମର 1 କେଜିର ଦେଶୀ କୁକୁଡ଼ା ମାଂସ ରହିଛି। ଆପଣ ଦେଶୀ କୁକୁଡ଼ା ମାଂସକୁ କଡ଼େଇରେ ମଧ୍ୟ କରିପାରିବେ ଏବଂ ପ୍ରେସର କୁକରରେ ମଧ୍ୟ କରିପାରିବେ। ଏହିପରି ଭାବରେ ତାକୁ କଷି ସାରିଲା ପରେ ତାକୁ କିଛି ସମୟ ପାଇଁ ଢାଙ୍କୁଣା ଦେଇଦେବା ଏବଂ କିଛି ସମୟ ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ଏବେ ଆମର ଦେଖନ୍ତୁ ଚିକେନ୍ କଷା ପ୍ରସ୍ତୁତ ହୋଇସାରିଛି। ଏଥିରେ ଆମେ ଏବେ ଗରମ ପାଣିକୁ ପକାଇବା କିଛି ଝୋଳ କରିବା ପାଇଁ। ଏବଂ ତାକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମର ତରକାରୀ ଫୁଟି ହୋଇସାରିଲାଣି। କିପରି ଭାବରେ ଉପରେ ଆମର ତେଲ ଛାଡ଼ିଛି, ଏବେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦେଶୀ କୁକୁଡ଼ା ତରକାରୀ। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।